हेलो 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 तमे किए आज पृथ्वी द्वारा ସେମାନେ ଥରେ ଭାରତ ବିଷୟରେ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକରୁ କହୁଛି। ମତେ ସେ ବାୟୋଡାଟା ତମ ଦରକାର ନାହିଁ। ଆଗ କୁହ ତମ ନାଁ କଣ ହେଲା? ଆଜ୍ଞା ମୋ ନାଁ ପବନ ବାପା ନା ଥବିନା ମା ନା ପବନ ଶାଶୁ ନା ନାଗିନି ସ୍ତ୍ରୀ ନା ଦବଣି ଆଉ ମୋ ଗାର୍ଲଫ୍ରେଣ୍ଡ ନା ରାଣୀ। ଓହୋ କେ ପାଗଳ ଲୋକଟା। ହ୍ୟାଲୋ ହଁ ହେଲୋ ଆଚ୍ଛା ତମେ ମୋ ମାମୁଁ ପୁଅ ଶ୍ୱଶୁରଙ୍କ ଶାଶୁର ବଡ଼ ଝିଅଙ୍କ ସାନ ଶାଳୀ କହୁଛ ତ? ନାଇଁ ପ୍ରେତାତ୍ମା କହୁଛି ହେଲା। ହେଇଟି ଶୁଣୁଛ ଏ ଶୁଣୁଛ ନା ନାଇଁ ବା କାନରେ ପିଣ୍ଡ ଗୁଡ଼ା ହେଇଛି ନା କଣ ବା? ତ ମା ମୋର ସକାଳଟାରୁ ଏମିତି କାହିଁ ରାଉ ରାଉ ହଉଛି? କାଇଁ ଡର ହଉଛି? ହେତେବେଳେ ଡାକିଲି କଣ ଶୁଣା ଯାଉନି? ଏଇ ନିଅ କିଏ ଫୋନ କରିଛି? ହ୍ୟାଲୋ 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 ଆବେ କେତେ ହାଲୋ ହାଲୋ ହଉଛି କିରେ? ହ୍ୟାଲୋ ପିଏ ତୁ ପିଏ କହି ହ୍ୟାଲୋ ହ୍ୟାଲୋ ଆମ ଖୁସି କି ତା ଖୁସି ପାଉନାହିଁ। ହ୍ୟାଲୋ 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 ହଁ ହଁ ହ୍ୟାଲୋ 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 ଆବେ କିଏ କହୁନୁ? ଆଜ୍ଞା ମୋ ନା ପବନ ବାପା ନା ଥବିନା ମା ନା ପବନ ଶାଶୁ ନା ନାଗିନି ସ୍ତ୍ରୀ ନା ଦବଣି ଆଉ ମୋ ଗାର୍ଲଫ୍ରେଣ୍ଡ ନା ରାଣୀ। ହ୍ୟାଲୋ ହ୍ୟାଲୋ ଆଚ୍ଛା ତମେ କିଏ? ମୋ ନାଁ ହନୁମାନ। ଆଚ୍ଛା ତମେ ଏକମୁଖୀ ନା ପଞ୍ଚମୁଖୀ? ନାଇଁ ରେ ଚତୁର୍ମୁଖୀ। ଆଚ୍ଛା ତମେ ମୋ ମାମୁଁ ପୁଅ ଶ୍ୱଶୁରଙ୍କ ଶାଶୁର ବଡ଼ ଝିଅଙ୍କ ସାନ ପୁଅ କହୁଛ ତ? ନାଇଁ ରେ ତୋ ବୋଉର ଦିଅର କହୁଛି। ପ୍ରଣାମ। ମା ମରୁଛି ନା ହ୍ୟାଲୋ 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 ଅଛ ଆରେ କଣ ତା ତାୱାରେ ବାଲାନ୍ସ ବହୁତ ମୋବାଇଲରେ ଅଛି ବୋଲି। ଆଉ ଝିଅ ଝିଅ ବି ଝିଅ ଆରେ ତୋ ଝିଅ ଫିଅ ରଖ ଝିଅ ନା ଇଏ ତତେ ମୁଁ ମନା କରୁଛି ବାର ବାର ରାତିରେ ଫେସବୁକ୍ ଆସେ ଛାଟି ଛାଟି କର ନା। ଦିନ ଏମିତି ଆସିବ ଆମ ଘର ଦୁଆର ମୁହଁରେ ଟୋକାଙ୍କ ଲାଇନ୍ ଲାଗିବ ହେଲା। ଆଜ୍ଞା ନମସ୍କାର। କିଛି ବୁଝିବା ନାଇଁ ନାଇଁ ଭିକ ଭିକ ସକାଳୁ ଦେ ମୁଁ କାହିଁ ଭିକ ମାଗିବି ଆଉ ଗୁଞ୍ଜେକି ଦିଅନ୍ତା ମା କ୍ଷୀର ପାଇଁ ଆସ କାଇଁ ଏଠି ତ ମା ନାହାନ୍ତି କ୍ଷୀର ଆସିବ କହୁଛୁ? ମା ନାହାନ୍ତି ନାଇଁ ହେଇ ପରା ମା ରାତି ତୁ ଦଶ ମାସ ଭିତରେ ଏମିତି ଘରେ ପିଇବା
ଗଲେ ମାର୍କେଟରେ ଦେଖିବା। ତ ମା ମରୁଦିନ ତୁ ଏ ଶୁଣା ରାକ୍ଷୀ ତୁ ଆମ ଘରେ ନ ପଚାରି ତୁ ଘର ଭିତରେ ପଶି ଯୋଉ କାମ ସବୁ କଲୁ ଜାଣିଛୁ କଣ ହବ? କଣ ହବ? ନାଇଁ କଣଟା ହବ? ଏଇଟା କିଛି ହବା ପୂର୍ବରୁ କାମଟା ମୁଁ ବଢେଇ ଦେଇଛି ନା। ଏଇରେ ତୁ ଯିବୁ ନା ଦେଖିବୁ? ଯିବି ଯିବି ଯିବୁ ନା ଦେଖିବୁ? ପଳେଇ ଦେଖେଇଦେଲେ ପଳାନ୍ତି ନା ବିନା ଘରକୁ ଯା ଯାହା କହୁଛି ମଜାକ ବାଗିନା ଦେଖିଲ ଭାଉଜ ଆଖି ଦେଖିଲ ଆଖି ଦେଖିଲେ ମୁଁ ଠିକ ବୁଝିପାରେ ତାଙ୍କ ମନ ତା ଭୋକଟା ତୁ ଭୋକଟା ମାନିବୁ ଆଉ ଘରେ ଖାଇଯାଉଛନ୍ତି 10 ମାସ ଲେଖା ପେଟ ଫୁଲି ରହିଲା। ଏମିତି କଥା ଦେଖିନା ତତେ କହୁଛି ତୁ ଘର ଭିତରୁ ଚାଲ ଏମିତି ଖାଇବାକୁ ଦେବି ବାପା ସବୁବେଳେ ସେମିତି କହୁଛି ନା ଭୋକ ମାରୁଛି ମୋ ପେଟ ପୁରୁଛି। ଚନ୍ଦ୍ରପା ଚନ୍ଦ୍ରପା ମୋ ଗଳାଟା ମା ଆଜ୍ଞା ଟିକେ ଲଗାନ୍ତି ତମର ବୟସ କହିଲ ବୟସ ମଝିରେ ରହୁଛ କହିଲ ଆଉ ବୟସ ନାହିଁ କେତେ ଲୋକ ନିଜ ବଳା ବୟସ ପାଉନାହିଁ ସିରାଜକୁ ଫୁଟୁଟା ଭଳିଆ ତ କଣ କରିବା କହ ମୁଣ୍ଡ ଠିକ ନାହିଁ ତୋ ଝିଅ ତାର ତ ଭଲ ନାହିଁ ତୋ ଝିଅ ଭଲ ଆସି ତ ବହୁତ କଥା ଗପି ଯାଇ ଆରେ ମୁଁ ପାରିବି କହୁଛି ପାରିବି ଆଉ ମତେ ଦେଇଦିଅ ନାମ ନବ ଯେତେବେଳେ ଆଟା ଗଳିରେ ପଶିବ ସେତେବେଳେ ଯାଇକି ବୁଝିବ ମୁଁ ତମରି ଗଳିରେ ପଶିବି ହେଇଟି ଶୁଣ ତାଙ୍କୁ ଆମ ଘରେ ଚାକିରି ଦେଇଦିଅ ସେ ମତେ ବାଇକରେ ବୁଲେଇବେ ଖଟରେ ଶୁଆଇ ଦେବେ ଆଉ ମତେ ସାବୁନ ଲଗେଇ ଗାଧେଇ ଦେବେ ଆଉ ଶୁଣ ହେଇଟି ନିଜ ହାତରେ ଖୁଆଇ ଦେବେ କେତେ ଭଲ ଆଉ କହିଦେବୁ ତାକୁ ଟିକେ କହିଦେବୁ ମା କରିଦେବୁ ମୁଁ ବି ରାଜି ମୁଁ ବି ରାଜି ମୁଁ ରାଜି ହ୍ୟାଲୋ ମୁଁ ରାଜି ନା ତୁ କଣ କହୁଛୁ ମୁଁ ତମେ ରାଜି ମୁଁ ବି ରାଜି
ବୋଉ ଉପରେ ରାଜି। ଯାହା ବୋଉ କହୁଛି ତମ ଘରେ ପୁରା କୋଉଠି ଖିରା କାଶ ପସା ଅଧ ପଇସା ବୁଢା ମୋ ମା ନା ଧରିଲୁ ଛାଡ଼ିଦିଅ ମା। ମା ତମେ ଜଗତର ସାଗର। ମା ଯା ଭୁଲ क्यों बने ମା बुढ़ा लोग बयस अच्छी ଚାଲି ମାର କଣ ସହି ସିଏ ବା ନାରୀ ଭିତରେ ନାତି ଚାଲିଯିବ କଣ ଢିଲା କର ବୁଝିଲୁ ଖାଇଦେଲେ ତାକୁ ଏଇଠି ପଳେଇବା ଚାଲ ବୁଢ଼ା ଜାଣି ପାରୁନି ଆସ ଆମେ ଭିତରକୁ ଯିବା ସେ ବୁଢା ସେଇଠି ଥାଉ ତମେ ଆସ So high I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Times don't fly too high.